ଆମର ଗତକାଲି ଡିଷ୍ଟ୍ରିକ୍ଟ ଲେଭେଲ୍ ଆଡ଼ଭାଇଜରି କମିଟି ମିଟିଂ ହେଇଥିଲା ଅଣ୍ଡର ଦ ଚେୟାରପର୍ସନସିପ୍ ଅଫ୍ ଆମର କଲେକ୍ଟର ମାଲକାନଗିରି, ଯେଉଁଠି ଆମର ବର୍ତ୍ତମାନ ଡିସାଇଡ଼୍ ହେଇଛି କି DHH ପରିସରର 100 ମିଟର ପାର୍ଶ୍ୱରେ ଯେତିକି ବି ଦୋକାନୀ ଅଛନ୍ତି ସେମାନେ ଯେମିତି ତମ୍ବାଖୁ ଦ୍ରବ୍ୟ ଯେତିକି ଅଛି ତାକୁ ବିକ୍ରି କରିପାରିବେ ନାହିଁ। ତ ସେ ରିଲେଟେଡ଼୍ ଗୋଟେ ଷ୍ଟ୍ରଙ୍ଗ୍ ଷ୍ଟାଣ୍ଡ ନେଇଛନ୍ତି କଲେକ୍ଟର ସାର୍, ଆଣ୍ଡ ସେଥିପାଇଁ ଆମକୁ ଅର୍ଡ଼ର କରିଦେଇଛନ୍ତି। ଆଉ ଇନ୍ କୋପରେସନ୍ ୱିଥ୍ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ସ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କ ଲେଡ଼୍ରେ ଆମେ ଆଜି ସକାଳୁ DHH ପରିସରର ଯେତିକି ବି ମାର୍କେଟ୍ ଅଛି ଟୋଟାଲ୍ ତାକୁ ଭିଜିଲାଣ୍ଟ କରିକି ସର୍ଭେ କରୁଛୁ। ଯିଏ ଯିଏ ଡିଫଲ୍ଟର ପାଉଛନ୍ତି ତାକୁ ପେନାଲ୍ଟି ବି କରିଚାଲିଛୁ। ତ ଆମେ ଚେଷ୍ଟା କରିବୁ କି ଆଗାମୀ 1 ମନ୍ଥ ଭିତରେ ଏ ଏରିଆକୁ ଆମେ ଟୋଟାଲି ତମ୍ବାଖୁ ମୁକ୍ତ ଅଞ୍ଚଳ ଘୋଷିତ କରିବା ପାଇଁ। ବର୍ତ୍ତମାନ ବି ଯିଏ ଯିଏ ଡିଫଲ୍ଟର ଅଛନ୍ତି, ଯିଏ ମେଜର ଡିଫଲ୍ଟର ଅଛନ୍ତି, ତାଙ୍କୁ ଯାହା ପାଖରେ ଟ୍ରେଡ୍ ଲାଇସେନ୍ସ ଆଣ୍ଡ ଫୁଡ଼୍ ଲାଇସେନ୍ସ ନାହିଁ ତାଙ୍କୁ ଆମେ 3,000 to 2,000 ପେନାଲ୍ଟି କରିଛୁ। ଆଉ ଯିଏ ଯିଏ ଯାହା ପାଖରେ ଲାଇସେନ୍ସ ଅଛି ଆଣ୍ଡ ଯାହା ପାଖରେ ଅଳ୍ପ ପରିମାଣରେ ତମ୍ବାଖୁ ମିଳିଛି ତାଙ୍କୁ ଗୋଟେ ମିନିମମ୍ ଆମାଉଣ୍ଟ ଅଫ 200 ଟଙ୍କା ଅଣ୍ଡର Section 4 କରିକି କୋଟପା ଆକ୍ଟର ଆମେ ତାଙ୍କୁ ପିନାଲାଇଜ୍ କରିଛୁ। ଫର୍ଦର ରେପ୍ୟୁକେସନ୍ ଏଇଆ କି ତାଙ୍କେ ଯଦି କନ୍ଜିକ୍ୟୁଟିଭ୍ ଅଫେନ୍ସ କରିବେ ତାଙ୍କ ନାଁରେ ପୁଣି ଆଉ ଥରେ ପ୍ରୋସିଡିଙ୍ଗସ୍ ହେବ ଆଣ୍ଡ ତାଙ୍କର ଦୋକାନ ମେ ବି ବନ୍ଦ କରାଯାଇପାରିବ। ଚେକିଂ ପାଇଁ ଆସିଥିଲେ, ପୋଡ଼ିବା ପାଇଁ ଆସିକି ନେଇଗଲେ ଦୋକାନ ଭିତରୁ, ସବୁ ଦୋକାନ ଭିତରେ ପୋଡ଼ିକି ସବୁ ନେଇଗଲେ। ହୋଲସେଲ୍ ଲୋକମାନେ ବି ଦେଉଛନ୍ତି, ତାଙ୍କଟା ବି ଟିକେ ଇଏ ବନ୍ଦ କରିଲେ ଆମଟା ବି ବନ୍ଦ ହେବ। ତାଙ୍କ ପୋଡ଼ିଆ ଖାଇବା ଲୋକ ଖାଉଛନ୍ତି, ହେଲେ ବି ଦୋକାନ ଭିତରେ ପୋଡ଼ିକି ନେଇଯାଇଛନ୍ତି। ମୁଁ କହିଛି ସାର୍ ନିଅନ୍ତୁ ନାହିଁ, ହେଲେ ବି ନେଇଯାଇଛି। ହୋଲସେଲ୍ ମାନଙ୍କୁ ଟିକେ ବନ୍ଦ କରିବା ପାଇଁ କୁହନ୍ତୁ ଦୋକାନ। ନ ହୋଲସେଲ୍ ବାଲା ନଦେଲେ ଆମେ କେମିତି ବିକିବୁ, ବିକି ହେବ ନାହିଁ, ହେଲେ ମନା କର। ଦୋକାନ ଭିତରେକି ପୋଡ଼ିକି ନେଇଯାଇଛନ୍ତି, ସବୁ ମୋଟାକା ନେଇଯାଇଛି ପୁରା ଭିତରେ ପୋଡ଼ିକି। ହୋଲସେଲ୍ ବାଲାକୁ ବନ୍ଦ କରିବା ପାଇଁ କହିଲେ ବି ଆମେ ବନ୍ଦ କରିଦେବୁ, ବିକିବୁ ନାହିଁ। ମାଲକାନଗିରି ଜିଲ୍ଲା ସଦର ମୁହକରେ ଆଜି ମ୍ୟୁନିସିପାଲିଟି ଏବଂ ଫୁଡ଼୍ ଅଫିସର, ଯେଉଁ ମେଡ଼ିକାଲ ପାଖରେ ଯେଉଁ ରାସ୍ତା ଉପରେ ଯେଉଁ ଅନେକ ଦୋକାନରେ ଯେଉଁ ପ୍ରକାର ଗୁଟୁକା ଆଉ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସିଜ୍ କରିଛନ୍ତି ଏବଂ ଅନେକ ବ୍ୟବସାୟୀଙ୍କ ଉପରେ ତାକୁ ଜରିମାନା କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଡାକ୍ତରଖାନାକୁ ଯେତେ ରୋଗୀ ସବୁ ଆସିଛନ୍ତି, ପ୍ରତ୍ୟେକ ୱାର୍ଡ଼ ବୁଲି ସେ ରୋଗୀମାନଙ୍କୁ ଏବଂ ରୋଗୀ ସମ୍ପର୍କୀୟମାନଙ୍କୁ ଏହି ସ୍ୱାସ୍ଥ୍ୟ ବିଷୟରେ ତାକୁ ସଚେତନ କରିବା ସହ ତମାଖୁ ବର୍ଜନ କରିବା ପାଇଁ ତାକୁ ପରାମର୍ଶ ଦେଇଛନ୍ତି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଏ ଧାରାବାହିକ କରାଗଲେ ଭଲ ହେବ। ଏବେ ଯଦି ଆପଣ ଦେଖିବେ ଆଉ ମାସେ 2 ମାସ ପରେ ଯଦି ଏପରି ଚେକ୍ କରା ନଯିବ, ତାହେଲେ ଯେଉଁମାନେ ଏହାକୁ ଚୋରାରେ ବିକ୍ରି କରୁଛନ୍ତି ସେମାନଙ୍କର ସାହସ ବଢ଼ିଯିବ, ସେମାନେ ପୁଣି ଚୋରାରେ ବିକ୍ରି କରିବେ। ତେଣୁ ବର୍ତ୍ତମାନ ତମାଖୁ ବର୍ଜନ ନକଲେ ଦେଖିବେ ଆପଣ ଆମର ଓଡ଼ିଶାର ହେଉ କି ମାଲକାନଗିରି ହେଉ, ବର୍ତ୍ତମାନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଲାଣି। ତେଣୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଖାଲି ଆମେ ଚେକ୍ କରିଦେବା, 100 ଜଣଙ୍କୁ 100-200 ଫାଇନ୍ କରିଦେବା, କାହାର କିଛି ଅଳ୍ପ କିଛି ମାଲ୍ ସିଜ୍ କରିଦେଲେ ଏହାର ପ୍ରଭାବ ପଡ଼ିବ ନାହିଁ। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ କୌଣସି ବ୍ୟବସାୟୀ ଚୋରା ବ୍ୟବସାୟୀ ଏଇ ଯେଉଁ ମାଦକ ଦ୍ରବ୍ୟମାନେ ବିକ୍ରି କରୁଛନ୍ତି ସେମାନେ ଏଥିରୁ ନିବୃତ୍ତ ରହିବେ। କାଲିଠାରୁ ଆମର ମେଡ଼ିକାଲର 200 ମିଟର ପରିଧି ମଧ୍ୟରେ 7 ଦିନ ଯାଏ ଗୁଟକା ପାନ ଏବଂ କୌଣସି ନିଶାଦ୍ରବ୍ୟ ବ୍ୟବହାର କରିବା ପାଇଁ କରିବାର ବନ୍ଦ କରିବା ପାଇଁ ଗୋଟେ ଆମେ କାର୍ଯ୍ୟକ୍ରମ ନେଇଛୁ। ଏ କାର୍ଯ୍ୟକ୍ରମ ମିଳିତ ଭାବରେ ଆମର ମେଡ଼ିକାଲ ତରଫରୁ ଆମେ ମ୍ୟୁନିସିପାଲିଟିର ସହଯୋଗ ନେଇଛୁ, ତା ସାଙ୍ଗରେ ଫୁଡ଼୍ ସେଫ୍ଟିର ମଧ୍ୟ ସହଯୋଗ ନେଇଛୁ। ଏ ତିନି ସଂସ୍ଥା ମିଶି ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କଠୁ ଆମେ ମଧ୍ୟ ଜୋରିମାନା ଆଦାୟ କରୁଛୁ। ଏ 7 ଦିନେ ବଳବତ୍ତର ରହିବ, ଏହାଦ୍ୱାରା ଲୋକ ସଚେତନ ହେବେ ଆଉ ତା'ର କୁପ୍ରଭାବ ଯଦି ଲୋକଙ୍କ ଉପରେ ପଡ଼ିବନି ସେଇଟା ମଧ୍ୟ ସମାଜ ପାଇଁ ଉପକାରିତା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।